ଓଡ଼ିଆଣୀ ପ୍ରତିଯୋଗିତା ଓଡ଼ିଆଣୀ ମାନେ ଆଚ୍ଛା ଏଇଟା ଓଡ଼ିଆ ମାନେ କରୁଛନ୍ତି ଆଚ୍ଛା ମାନେ ହସ୍ତତନ୍ତ ପିନ୍ଧୁଛନ୍ତି ଏଇଟା ହେଲା ଓଡ଼ିଆ ମାନେ ଆଚ୍ଛା ଆଉ ଏଠି ଏଇଟା ହେଲା ଓଡ଼ିଆଣୀ ଶାଢ଼ୀ ପିନ୍ଧିକି ଟିକେ ଟିକେ ବାହାରି ପଡ଼ିଛନ୍ତି ଆଚ୍ଛା ନାଇଁ ନାଇଁ ଏମାନେ ହସ୍ତତନ୍ତ ପିନ୍ଧିଦେଲେ ଯେ ଏମାନେ ହେଇଗଲେ ପାରମ୍ପରିକ ଆଚ୍ଛା ଓଡ଼ିଆ ଏମାନେ ଶାଢ଼ୀ ସେଦିନ ଲାଗି ପିନ୍ଧିଛନ୍ତି ସେ ସେ ଯୋଗ ମାୟା ଇଏ ଆ ମାୟା ବି ପଶି ପାରିବନି ସେ କହିଲା ହଁ ଆଜ୍ଞା ମୁଁ ଯିବି ମାନେ ଏଇଟା ତ ଜଣା ପଡ଼ିଯାଉଛି ନା ଓଡ଼ିଆଣୀ ଆଉ କେତେ ଦୂର ଓଡ଼ିଆ ଇ ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଓଡ଼ିଆ କେ ହସ୍ତତନ୍ତ ହଉ କି ଯାହା ତନ୍ତ ହଉ କିନ୍ ବାଲିଟା ପବ୍ଲିଶ କରୁଛନ୍ ନାଇଁ ନାଇଁ ଏଇଟା ଗୋଟେ ପତ୍ରିକାରେ ବାହାରିଛି ଏ ଏଇଟା ଭୁବନେଶ୍ୱରର କାରବାର ସବୁ ତା ଇତିହାସ ମୁଁ କହୁଛି ଏଇଟା ସବୁ ଭୁବନେଶ୍ୱରର କାରବାର ସେ ଝିଅଟା ଅଛି ଚାକିରି କରୁଛି କୋଉଠି ତୁମର ଭୁବନେଶ୍ୱରରେ ସବୁ ଦେଖାଉଛନ୍ତି କି ନାଇଁ ପ୍ରତିଯୋଗିତା ଯାହା ସେକ୍ରେଟାରିଏଟରେ କ୍ଲାର୍କ ଅଛି ତାର ହଜବେଣ୍ଡଟା ଗୋଟେ ଡାକ୍ତରଖାନାରେ ପ୍ରାଇଭେଟ ଡାକ୍ତର ପାଖରେ ପାଖରେ କଟକିଆ ଜଗତସିଂହପୁର କଟକିଆ ମାନଙ୍କର ନାଟକ ସବୁ ଭୁବନେଶ୍ୱରରେ ସିଏ ଅଛି ଇଏ କ'ଣ ଓଡ଼ିଆଣୀ ଶାଢ଼ୀ ପିନ୍ଧିଲା ଓଡ଼ିଆ ଧୋତି ବି ପିନ୍ଧି ପାରିଲା ଦେଖୁଛି ପ୍ୟାଣ୍ଟ ପିନ୍ଧିକି ନାଚୁଛି ଗୋଇତା ମଜିଦିରେ ହେଲେ ସେ ସେକ୍ରେଟାରିଏଟରେ ଅଛି ସବୁ ମନ୍ତ୍ରୀ ନେତାଙ୍କ ସହିତ ଇଏ କରି ଏ ଯୋଗ ମାୟା ମେଗାଜିନ୍ ବାହାର କରୁଛି ସେ ପଠଉଛି ମୁଁ ତାକୁ କହିଲି ସଂସ୍କୃତିର ମର୍ଯ୍ୟାଦା ଯୋଉ ଦେଶରୁ ଗଲା ସେ ଦେଶ ବୁଡ଼ିଲା ଆଉ ଭାରତ ଉପୁଡ଼ିବନି ତୁ ଯେତେ ପ୍ରବଚନ କର ଯେତେ ରାମାୟଣ କର ଆରେ କୁକୁର ଗୋଟେ ସିଂହ ହେଇପାରିବ କି ମୂଳକେ ଛାଡ଼ିଦେଲେ କାଣା ନେଇ ହେଇପାରେ କି ନାଇଁ ଉପରେ ଉପରେ କଲେ କାଣା ନେତାଙ୍କୁ ଧରି ସବୁ ଫଟୋ ଗୁଡ଼ା ବାହାର କରିବ ସେ ସେମାନଙ୍କର ବାହାର କରିବ ମୁଁ ତାକୁ କହିଲି ଏଇ ଯେଉଁ ମମିତା ମେହେରକୁ ମହାଲିଙ୍ଗରେ ମାରି ଦିଆଗଲା ଗୋବିନ୍ଦ ସାହୁ ଶୁଣ୍ଢି ଆଉ ଦିବ୍ୟ ମିଶ୍ର ତାପରେ ମୁଁ ଗୋଟେ ଲେଖିଲି ମୁଁ କହିଲି ହଉ ଇଏ ଲିପ୍ସା ତା ନାଁ ହେଉଛି ଲିପ୍ସା ଲିପ୍ସା ତୁମେ ସେଇଟା ବାହାର କରୁନ ମୁଁ ଏ ଲେଖାଟା ପଠେଇ ଦେଉଛି ଏଇଟାକୁ ବାହାର କରିଦେବ ତୁମ ଯୋଗ ମାୟାରେ ନା ଆଜ୍ଞା ସେଇଟା ଗୋଟେ ପଲିଟିକାଲ ଇସ୍ୟୁ ହଁ କ'ଣ ପଲିଟିକାଲ ଇସ୍ୟୁ ଘଟଣାଟା ହେଉଛି ସିଏ ଜଣେ ଶିକ୍ଷକ ତାକୁ ଏଇଭଳି ସବୁ କରାଯାଇଛି ଆଉ ତୁମେ ମହାଭାରତ ବିଷୟ କାହିଁ ବାହାର କରୁଛ ରାମାୟଣ ବିଷୟ କାହିଁକି ବାହାର କରୁଛ ମହାଭାରତ କ'ଣ ସେଟା ପଲିଟିକାଲ ଇସ୍ୟୁ ତାଙ୍କ ଘର ଭିତରେ ତାଙ୍କ ଭାଇ ଭାଇ ଭିତରେ ନାଟକ ହେଇଛି ତ ପଲିଟିକାଲ ମହାଭାରତ କାହିଁ ତୁମେ ଫ୍ଲାସ୍ କରୁଛ ମ୍ୟାଗାଜିନ୍ରେ ଆଉ ମମିତା ମେହେରକୁ ଗୋଟେ ଝିଅଟାକୁ ତାକୁ ରେପ୍ କରି ତାକୁ ଧନ୍ଦା କରି ଟିକ୍ ଟିକ୍ କାଟି ପୋତି ପାଡ଼ି ପୋଡ଼ି ପୋଡ଼ି ସବୁ କରିକି ମାରି ଦିଆଯାଇଛି ପରେ ତାର ବିଚାର ଭଗବାନ କରିଛି ପରେ ସେ ଜେଲରେ ମଲା ସେ ଶୁଣ୍ଡି ପିଲା ଗୋବିନ୍ଦ ନାଇଁ କି ସରପଞ୍ଚ ମୁଁ ସେୟା କୁହେ ପାରାଲାଲ ସିଚୁଏସନ୍ ଇଜ୍ ଗୋଇଂ ଅନ୍ ହିୟର୍ ମୁଁ କହିଲି ସେଇଟା ମହାଭାରତ କାହିଁ ତୁମେ ବାହାର କରୁଛ ସେ ତ ପଲିଟିକାଲ ଇସ୍ୟୁ ଦୁଇଟା ପରିବାର ପର୍ସନାଲ ଫେର ସେଟା ବି ତ କାହିଁ ସବୁ ବାହାର କରୁଛ କହିବା କଥା ଯାହା ସତ୍ୟ ସମାଜରେ ଘଟୁଛି ସମାଜ ସାହିତ୍ୟ ଆଉ ସଂସ୍କୃତି ତିନିଟା ମିଶିବ ଏ ଗୋଟେ 3 ସାଇଡ୍ସ ଅଫ୍ ଏ ଟ୍ରାଏଙ୍ଗଲ ଗୋଟେ ତ୍ରିଭୁଜର ତିନିଟା ବାହୁ ସେ ଗୋଟାକୁ ଛାଡ଼ିକି ଗୋଟେ ରହିପାରିବନି କାୟା ସହିତ ଛାୟା ଭଳିଆ ଦି ବାହୁରେ ଗୋଟେ ହବ କି ସମାଜ ସଂସ୍କୃତି ଆଉ ସଭ୍ୟତା ସାହିତ୍ୟ ତିନିଟା ଜିନିଷ ଲିଟରେଚର ଏ ତିନିଟାକୁ ନେଇକିରି ସେ ଚାଲିବ ସାହିତ୍ୟ ତୁମେ କହିବ ନାଇଁ ସେଇଟା ପଲିଟିକାଲ ଇସ୍ୟୁ ଆମେ କେମିତି ବାହାର କରିଦେବୁ ହେଲେ ତାଙ୍କ ପଛରେ ଲାଗିଯିବେ ଏବେ ଗଭର୍ଣ୍ଣମେଣ୍ଟ ବିଜେଡି ବାଲା କରିଛନ୍ତି କି ନାହିଁ ନାଟକଟା ସେଇ ଯେଉଁ ଶକ୍ତି ମନ୍ତ୍ରୀ ଦିବ୍ୟ ମିଶ୍ର ବିଜେଡି କି ନାହିଁ ତାକୁ ଘଣ୍ଟ ଘୋଡ଼ଉଛି ନବୀନ ପଟ୍ଟନାୟକ ତେଣୁ ଯଦି ଇଏ ସେଇ ଇସ୍ୟୁଟାକୁ ବାହାର କରିବ ସେଥିରେ ବୋଇଲେ ତାର ସିଏ ଯେଉଁ ସେକ୍ରେଟାରିଏଟରେ ଅଛି ତା ଉପରେ ଆଞ୍ଚ ଆସିଯିବ ସମସ୍ତଙ୍କୁ ନିଜର ପଦବୀର ସୁରକ୍ଷା ଦରକାର ଆଉ ସତ୍ୟ ଏଣେ ସତ୍ୟ କହି ପଛେ ମଲେ ମରିବି ସତ୍ୟ କହିବାକୁ କିଆଁ ଡରିବି ପ୍ରାର୍ଥନା କରୁଛି ଲେଖା ଲେଖି କହିବା ଆଉ କରିବା ଆଡ଼ୁ ସାଡ଼ୁ ଚାଗୁଲ କଥା କ'ଣ ହଉ ହଉ ଠିକ ଅଛି କ'ଣ କରିବା ଆଉ ତୁମେ ତ ଗାଧେଇନ ଗାଧା ଗାଧି କରିବ ଯାଅ ଯାଇକି ହଉ କର ତୁମେ ଏବେ ଗୋଟେ ମନ ତୁମର ଗୋଟେ ପ୍ରକାର ଅଛି ତୁମେ ସେଇ ଅନୁସାରେ ଚାଲ ଚାଲ କିଛି ଅସୁବିଧା
ଯେତେବେଳେ ମୌସୁମୀ ଫେର ଚେଞ୍ଜ ହେବ ହଁ ସମୟ ଅନୁସାରେ ସବୁ ବଦଲୁଛି ନା ବଦଳୁଛି ଆମେ ଗୋଟେ ଚାକିରି ଦଶନ୍ଧ ହେଇକି ମୁଁ 10 ବର୍ଷ କଟେଇ ଦେଲି ନା ଯୋଉଟାକି ମୁଁ ଅନୁତାପ ବି କରୁଛି ସମୟରେ କାହିଁକି 10 ବର୍ଷ କଟେଇ ଦେଲି ଆଇ ହ୍ୟାଭ୍ ଲଷ୍ଟ ସମଥିଙ୍ଗ ଇନେ ରହିଲେ ତ କରବାକେ ପଡ଼ା ଆର ମୁଇଁ କାଲି ଆପ୍ଲାଏ ବି କରିଛେ ପ୍ରଫେସରସିପ୍ର ଲାଗି ବାହାରିଛି ଏଟା ଆପ୍ଲାଏ ବି କରିଛେ ଇନେ ନହେଲେ କେନ ରଖେଇ ନେଇ ଦିଅନ୍ ନା ସେଟା ଦ୍ୟାଟ୍ ଇଜ ଅପ୍ ଟୁ ୟୁର ଚଏସ୍ ସାରା ଚଲୁଛେ ତୁମେ କ'ଣ କରିବ କ'ଣ ନାହିଁ ବିଭିନ୍ନ ଲୋକ ବିଭିନ୍ନ ସଜେସନ୍ ଦେବେ କିଏ କ'ଣ କହିବ କିଏ କ'ଣ କରିବ କିଏ ମୋତେ ଏଇଠି କହୁଥିବେ ଆମର ଗୋଟେ ଝିଅ ମରିଗଲା କହୁଥିବ ସେଇମାନେ ଏବେ କହୁଛନ୍ତି ସେ ଆମର ବଡ଼ ଜଇଁ ଏଇ ସମାଜଟା ହେଉଛି ସ୍ୱାର୍ଥ ସ୍ୱାର୍ଥ ଲାଗି କର ଏସବୁ ପ୍ରୀତି ହେ ଚାକିରି ଛାଡ଼ିଦେଲା ଓ ଆମ ଝିଅକୁ ବି ଚାକିରି ଛାଡ଼ିଦେଲା ଏମିତି କଲା ସେମିତି କଲା ଏଇଟା ପାଗଳ ହେଇଗଲା ହଁ ସେଟା ବି ସେ କହିବ ଆରେ ଇଏ ବୁଲୁଛି ପାଗଳ ହେଇକି ଏଇଟା ମା ବାଗି ପାଗଳ ହେଇଯିବ ବିଭିନ୍ନ ଲୋକଙ୍କ ଆଇଡ଼ିଆରେ ସେମାନେ ମାପିବେ ଆଉ କ'ଣ if you are satisfied happily go on ଯେ କଳା ଚଷମା ଦେଇଛି ତା କଳା ଦିଶିବ ସବୁ ଯିଏ ନୀଳିଆ ପିନ୍ଧି ତା ନୀଳିଆ ଦିଶିବ କୋଉଠି ମୁଖ୍ୟମନ୍ତ୍ରୀ କୋଉଠି ଉଦ୍ଘାଟନ କଲା କୋଉଠି କ'ଣ ହେଲା ଏଇଗୁଡ଼ା ସବୁ ସେ ବାହାର କରୁଛି ଖାଲି ଯୋଗ ମାୟା ମାୟାରେ ପଡ଼ି କରି ଗଲ ଯୋଗ କିଏ ମାୟା କିଏ ନାଇଁ ମୁଁ ଆଜ୍ଞା ଯିବି ଗୋଟେ ଦିନ ଯିବି ଯାଇକି ବୁଲିକି ଆସିବି କଳାହାଣ୍ଡି ଯିବି କାହିଁ କେବେ ଆସିପାରେନି ଭଲ ଭଲ ନାଁ ଦେଇକରି ତାଙ୍କର ନିଜର କଳା କାରନାମା କରୁଛନ୍ତି ସେ ସବୁ କିଏ ଅଛି ଜର୍ମାନୀରେ ଅଛି ସେ ଗୋଟେ ଲେଖା ପଠେଇଦେଲା ତାକୁ କହିଦେଲା ଏଥିରେ ତ ମୋବାଇଲ ଆସିଯାଉଛି ତାକୁ ଫ୍ଲାସ୍ କରିଦେଉଛି ସେ କ'ଣ କରିବ ମାଗୋ ହଁ 10 ବଜେ ରହିବ ହଉ ତୁମେ ସେ ବହି ତିନିଟାକୁ ପଢ଼ିଦିଅ ଠିକ୍ ଅଛି ପଢ଼ିଦିଅ ଦଶଟା ପରେ ରଖିଛ ସେ ବହି ତିନିଟା ନହେଲେ ନା ଆଣିକି ପକେଇଦେବ ଏଠି ତ ସେଟା ସେଇ ଆଉ କିଏ ମାନେ ଆମର ସାଙ୍ଗସାଥି ମାନେ ଆସିଲେ ଯେ ରିସର୍ଚ୍ଚ କରିବା ଲାଗି ଚାହିଁବ ବୋଲି ତାଙ୍କୁ ଦୁଲା ଦେଖମା ରଖ ଆଉ ଏଇ ଆଶ୍ରମ ଉପରେ ତୁମେ କ'ଣ ତୁମ ଯୋଉ ଫ୍ୟାକଲ୍ଟି ସେଥିରେ କ'ଣ କରିପାରିବ ବେଷ୍ଟ ସେଟା ବି କର ଆଉ ଯୋଉଠି ଯୋଉଟା କରିବା ଅଛି କର କେନ୍ତା ମୁଇଁ ଚାହେଁ ଯେନ୍ତା କରି ଏଇଟା ଯେନ୍ ଅଛେ ବହୁତ କମ୍ ଲୋକ ଜାଣିଛେ ଅଧିକରୁ ଅଧିକ ଲୋକ ଜାଣୁ ତାର ଆସୁତ ବୋଲି କରି ସେଟା କିନ୍ତୁ ମୋ ଚିନ୍ତାଧାରା ସେ ଭିତରେ ନୁହଁ ଆମେ ଆମର କର୍ମ ଟିକେ କରିଚାଲିଥିବା ସେଇଟା କେମିତି ଆସିବ ଏଠି କ'ଣ ଆମର ଧରିକି ଆସିଥିଲୁ କି ବିଲ୍ଡିଂ ହେଉଛି ରୋଡ଼ ହେଉଛି ବୋଲେ କହିଲେ ଜିରୋରୁ ଆମେ ଚାଲି ଚାଲି ଯାଇଛୁ କେଉଁଠୁ ଆସିଛି ସେ ଜିନିଷ କିଏ ଖାଇବାକୁ ଦେଇଛି ଏତେ ଗ୍ରୁପ୍ ଅଫ୍ ପର୍ସନ୍ସ ଖାଇଦେଲି ସେ ବହି ପଢ଼ିବ ସେ କେଉଁଠୁ ଆସିବ ଗୋଶାଳା କଲେ ଲୋକ ଅଛନ୍ତି ଫାଇନାନ୍ସ କରିବେ ଯାହାର ଇଚ୍ଛା ଅଛି ସେ କରିପାରୁନି ସେ ଦେବ ଗାଈ ବି ଦେଇଥିଲେ ଆମେ ବି ତ ଷଣ୍ଢ ରଖିଥିଲୁ 10-12ଟା ବଡ଼ ବଡ଼ ବଳଦ ବି ସବୁ ଥିଲେ ସମୟ ଆସୁଛି ଆମେ ସେଟା କରିପାରିଲୁନି ତ କିଛି ଦିନ କଲୁ ଜମି ବି କିଣା ହେଇଗଲା 30 ଏକର ଜମି କିଣିଦେବା ଆଜି ଯୁଗରେ 30 ଏକର୍ସ କିଣା ହେଇଛି ଚାଷ ଜମି 12 ଏକର ଇରିଗେଟେଡ୍ ଜମି ଡବଲ ଚାଷ ହେଇଛି ହେଉଛି ତ ନ ହେଇଛି କ'ଣ ହବ ସବୁ ହବ କଥା ହେଉଛି ୟୁ ଆର୍ ଟୁ ସରେଣ୍ଡର ଆଉ ବାଟ କିଛି ନାହିଁ